Go. ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍। ଆସନ୍ତା 12 ଘଣ୍ଟାରେ ପୁଣି ଏକ ଲଘୁଚାପ 23ରୁ ପ୍ରବଳ ବର୍ଷା। ସେପଟେ ଭୟ ବଢ଼ାଉଛି ରାଗାସା। ଭୟଙ୍କର ମହାବାତ୍ୟାର ରୂପ ନେଇ ତାଣ୍ଡବ ରଚିବ ରାଗାସା। ତେବେ ଜାଣିବା ପାଣିପାଗକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ म्यांमार ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତି ସୁଦ୍ଧା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ। ପରବର୍ତ୍ତୀ ସମୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଆସନ୍ତା 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଓ म्यांमार ବାଂଲାଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି। ମଧ୍ୟପ୍ରଦେଶ ହୋଇ ଓଡ଼ିଶା ଉପରେ ଏକ ନିମ୍ନ ଚାପ ରେଖା ରହିଥିବାରୁ ଏହାର ପ୍ରଭାବରେ ଗତକାଲି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଯାଇଛି। ଭୁବନେଶ୍ୱରରେ ଅପରାହ୍ନ 3ଟା ବେଳକୁ ବଜ୍ରପାତ ସହିତ ବର୍ଷା ହୋଇଥିବା ବେଳେ ବାଲେଶ୍ୱର, ଚାନ୍ଦବାଲି, ପୁରୀ, ବାରିପଦା, ଦାରିଙ୍ଗବାଡ଼ି ଓ ନୟାଗଡ଼ରେ ବର୍ଷା ହୋଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ସେହିପରି ଆସନ୍ତା 12 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ନେଇ ସତର୍କତା ଜାରି ହୋଇଛି। ସେପଟେ ଭୟଙ୍କର ରୂପ ନେଇ ସମୁଦ୍ର ମଝିରୁ ମାଡ଼ି ଆସୁଛି ଭୟଙ୍କର ଟାଇଫୁନ୍ ବା ମହାବାତ୍ୟା ରାଗାସା। ବଳ ଗୋଟାଇ ମାଡ଼ି ଆସୁଛି ଭୟଙ୍କର ମହାବାତ୍ୟା ରାଗାସା। ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ତାଇୱାନକୁ ଧ୍ୱଂସ ବିଧ୍ୱସ୍ତ କରିଦେବା ନେଇ ସୂଚନା। କାଟାଗୋରୀ 5 ସୁପର ଟାଇଫୁନ୍ରେ ପରିଣତ ହେବ ବୋଲି JTWC ପୂର୍ବାନୁମାନ କରିଛି। ଗତକାଲି ସକାଳେ ଏହା ଟାଇଫୁନ୍ର ରୂପ ନେଇସାରିଛି। ତେବେ ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଉଛି ବାତ୍ୟା। ସମୁଦ୍ରରେ ହଲଚଲ ଆଗକୁ ଆଗକୁ ଆହୁରି ଶକ୍ତିଶାଳୀ ହେବ। ତାଇୱାନର ଯେତିକି ନିକଟବର୍ତ୍ତୀ ହେବ ସେତିକି ଅଧିକ ଶକ୍ତିଶାଳୀ ହେବ। ଏହାର ବ୍ୟାସାର୍ଦ୍ଧ 200 କିଲୋମିଟର ରହିଥିବା ବେଳେ ବା ଏହାଠାରୁ ଅଧିକ ରହିବ ବୋଲି କୁହାଯାଇଛି। ଘଣ୍ଟାପ୍ରତି 280ରୁ 300 କିଲୋମିଟର ବେଗରେ ପବନ ବହିବ। ତେବେ ଆସନ୍ତାକାଲିଠାରୁ ବୁଧବାର ସକାଳ ମଧ୍ୟରେ ଏହା ତାଇୱାନର ନିକଟତର ହେବ। ପୁରା ତାଇୱାନକୁ ଧ୍ୱଂସ ବିଧ୍ୱସ୍ତ କରିବ ରାଗାସା। ଖୁବ୍ ଜୋରରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏପଟେ ପଛକୁ ପଛ ଲଘୁଚାପ ଆସୁଛି। ପଛକୁ ପଛ ଦୁଇଟି ଲଘୁଚାପ ଭିଜିବ ଦଶହରା। ଆଜି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବରଗଡ଼, ବାରିପଦା, ପୁରୀ, ଖୋର୍ଦ୍ଧା, ଯାଜପୁର, ଫୁଲବାଣୀକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।